ଦୁଇ ଦିନ ହେଲାଣି ଝୁରଦା ଦାନ୍ତ ବଥା ହେଉଛି। ଦାନ୍ତ ମାନେ ଦାନ୍ତ ଯେଉଁ ମାଢ଼ି ଯେଟା ଦାନ୍ତର ପୁରା ଲାଷ୍ଟ ଯେଟା ଆମର କୁହନ୍ତି, ସେ ଲାଷ୍ଟ ଦାନ୍ତରେ କ'ଣ ଫୁଲି ଯାଇଛି ଟିକେ, ଦାନ୍ତ ନୁହେଁ ସେ ଦାନ୍ତର ମାଢ଼ିଟା କ'ଣ ଫୁଲି ଯାଇଛି, ସେଥିରେ ପେନ୍ କରୁଛି। ସେ ମୋତେ କହୁଥିଲା କି ଏଇ ମେଡ଼ିସିନ ତାଙ୍କୁ ଆଣିକି ଦେବା ପାଇଁ କହୁଥିଲା, ତ ମୁଁ କହିଲି ଏହା ପାଇଁ ମେଡ଼ିସିନ ଦେଲେ ନାହିଁ, ଯେଉଁ ମେଡ଼ିସିନ ଦେବେ ସେମାନେ ପେନ୍ କିଲର ପାଇଁ ମେଡ଼ିସିନ ଦିଅନ୍ତି, ଆଉ ଗୋଟେ ଆଣ୍ଟିବାୟୋଟିକ୍ ପାଇଁ ଗୋଟେ ମେଡ଼ିସିନ ବି ଦିଆଯାଏ, ମାନେ ଭାଇରସ୍ ତାକୁ ଯେମିତି ଆଟାକ୍ ନ କରିପାରନ୍ତି, ନହେଲେ ଏହା ପାଇଁ କୌଣସି ପ୍ରକାର ମେଡ଼ିସିନ ଆଜି ପର୍ଯ୍ୟନ୍ତ ନାହିଁ। ତ ସେ କିଛି ନ କଲେ ବି ତିନି ଦିନ ଭିତରେ ଆପେ ଆପେ ଭଲ ହୁଏ ବୋଲି ତାକୁ କହୁଥିଲି, ସେଥିପାଇଁ ତା ମୁହଁ ଶୁଖି ଯାଇଛି, ଖାଇନାହିଁ ଟୋଟାଲ ଦିନ ସାରା ଭିତରେ ଖାଇନି, ଛୁଆଙ୍କ ଭଳିଆ ବିସ୍କୁଟ ଦୁଇଟା ଖାଇଥିଲା ଆଜି, ଖାଇନି କିଏ ରାବା। ତ ଏବେକା ରାତିକା ପାଇଁ ରୋଷେଇ କରାହେଉଛି, ଇଏ ହେଉଛି ଫୁଲ, ବୋଇତାଳୁ ଫୁଲ, ତାପରେ ବାଇଗଣ, ଆଉ ଗୋଟେ ଆଳୁ, ଟମାଟୋ ଗୋଟେ ଏଡ଼୍ କରାହେବ ଏତିକି କେବଳ ଆଜିକା ପାଇଁ। ତ ଭାତ ତ କିଛି ରୋଷେଇ କରାହେଇନି, ସେ ବି କିଛି ଖାଇବ ନାହିଁ, ତା ପାଇଁ ବରା ଚପ୍ ସିଙ୍ଗଡ଼ା ଦୁଇଟା ନେଇ ଆସିଥିଲି, ଆଉ ଏବେ ରାତିରେ ମୁଁ ବି ମୁଢ଼ି ଖାଇ ଯିବାର ଅଛି। ସେ ରୁମାଳ ତ ମୁଁ ଦେଖିଥିବା Baba.